ମୁଁ ଏସ୍ମିନ୍ ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନିବିଡ଼ ଆଜି ଆମେ ଏମିତି ସୁନ୍ଦର ଗୋଟେ ଗାଁକୁ ଆସିଛୁ ଆଉ ଗାଁଟାକୁ ଆପଣମାନଙ୍କୁ ଦେଖାଉଛି ଦେଖିପାରୁଥିବେ ତାର ନଜାରା କିଛି ଏମିତି ଅଛି ଆଉ ଚାଷ ଜମି କିଛି ଅଛି ତ ଦେଖିପାରୁଥିବେ ପ୍ରାୟ ସବୁ ଚାଷ ଜମି ଅଛି ଆଉ ପାହାଡ ପାଖରେ ଦେଖ ଏତେ ସୁନ୍ଦର ଜାଗା ମାନେ ଏଇ ଗାଁକୁ ଆସିଲି ଏତେ ମତେ ଖୁସି ଲାଗିଲା ପୁଣି ବର୍ଷା ପଡୁ ସେଇ ବର୍ଷାରେ ଭିଜି ଭିଜି ଆମେ ଆସିଛୁ ଆଉ ଏତେ ଖୁସି ଲାଗିଲା ମାନେ ଇମାଜିନ୍ ବାହାରେ ତ ଯେକୌଣସି ଯଦି ଆପଣ ସବୁ କିଛି ପାଇବେ ଏମିତି ପାହାଡର କମି ନେଚରର ମଜା ଯଦି ଆପଣ ନେବେ ଏଇ ବର୍ଷା ପାଗରେ ଲୋକେସନ ଟି ଦେଖନ୍ତୁ ସୁନ୍ଦର ଜାଗା ମାନେ ଏତେ ସୁନ୍ଦର ମତେ ଆସିକି ବହୁତ ଖୁସି ଲାଗିଲା ଦେଖିପାରୁଥିବେ ଖାଲି ପାହାଡର କମ୍ବିନେସନ ଖାଲି ଭିଡିଓ ବନେଇବା ପାଇଁ ଖାସ ସେଇ ଜାଗା ବୁଲେ ବର୍ଷା ବି ମାନିନି She moves like a